କଳାହାଣ୍ଡି ସେବାକାରୀ କିନ୍ନର ସମାଜର ଦୁଃଖ ବୁଝିଲେ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ। କେନ୍ଦ୍ର ଓ ରାଜ୍ୟ ସରକାର କିନ୍ନରମାନଙ୍କ ପାଇଁ ସ୍ୱତନ୍ତ୍ର ଅଧିକାର ଆଇନ ପ୍ରଣୟନ କରିଛନ୍ତି, କିନ୍ତୁ ଅଦ୍ୟାବଧି ସରକାରଙ୍କ ଯୋଜନା ବାସ୍ତବରେ କିନ୍ନରମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ତେବେ ସମସ୍ତ କିନ୍ନର ସମାଜ ନର୍ଲା ଶାଖା ପକ୍ଷରୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀ ବଳରାମ ସିଂ ଯାଦବଙ୍କୁ ଜଣାଇଥିଲେ। ତାଙ୍କର ଏସବୁ ସମସ୍ୟାକୁ ହୃଦୟଙ୍ଗମ କରି ଏହାର ସମାଧାନ ପାଇଁ ଶ୍ରୀ ବଳରାମ ସିଂ ଗୁରୁବାର 4 ଘଣ୍ଟା ସମୟରେ ନର୍ଲା କିନ୍ନରଙ୍କ ରହିବା ସ୍ଥାନରେ ପହଞ୍ଚିଥିଲେ। ପ୍ରାୟ ଅଧଘଣ୍ଟା ସମୟ ତାଙ୍କ ସହିତ ବିଚାର ବିମର୍ଶ କଲାପରେ କିପରି ଭାବରେ ସରକାରଙ୍କ SHG ଗ୍ରୁପରେ ସାମିଲ କରାଇବା, ଆବାସ ଗୃହ ଯୋଗାଇ ଦେବା, ତାଙ୍କର ମୌଳିକ ଅଧିକାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ମହତ୍ତ୍ୱ କାର୍ଯ୍ୟକ୍ରମକୁ କିନ୍ନର ସମାଜର ସଭାପତି କାମିନୀ ସାଧୁବାଦ ଜଣାଇଥିଲେ। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।